ଅଛି ତାକୁ ତାର ଉତ୍ତର ଦେବା ପୂର୍ବରୁ ମୁଁ କିଛି ଗୁଡ଼ିଏ କଥା ଆପଣଙ୍କ ଆଗରେ ଥୋଇବି। ରାଜ୍ୟର ସ୍ଥିତି ଏବଂ ଆମ ଜିଲ୍ଲାର ସ୍ଥିତି କଥା ମଧ୍ୟ ଥୋଇବି। ଯେଉଁ ପ୍ରାଇମେରୀ ସ୍କୁଲ ସଂଖ୍ୟା ଆମର ଯେତିକି ଅଛି ଆପଣ ଜାଣିଥିବେ 1997 ମସିହାରେ ଯେତିକି କ୍ୟାଡର ପୋଷ୍ଟ ଥିଲା 136,669। 27 ବର୍ଷ ପରେ ମଧ୍ୟ ଏ କଥା ବାରମ୍ବାର ଗଣମାଧ୍ୟମଠୁ ଆରମ୍ଭ କରି ସଚିବ ଏବଂ ମନ୍ତ୍ରୀଙ୍କୁ ଏ କଥା କହିଛି ଏବଂ ଦାବି ମଧ୍ୟ ଦେଇଛୁ। 27 ବର୍ଷ ପରେ ସ୍କୁଲ ସଂଖ୍ୟା ବଢ଼ିଛି ଏବଂ ପିଲା ସଂଖ୍ୟା ବଢ଼ିଲା ପରେ ମଧ୍ୟ କୌଣସି ଗୋଟିଏ ହେଲେ ପଦବୀ ଓଡ଼ିଶାରେ ବଢ଼ିନାହିଁ। ସେଇ 1,36,669ଟି ଶିକ୍ଷକ ପଦବୀ ରହିଛି ଏବଂ ଯାହା ଥିଲା 5A 5 ଥିଲା 4 ଥିଲା 3 ଥିଲା। କିନ୍ତୁ 2017 ମସିହାରେ ଯେଉଁ ଆମେ ଆନ୍ଦୋଳନ କଲି ଯେ ଆମକୁ କେନ୍ଦ୍ରୀୟ ଭାବେ ଦରମା ଦିଆଯାଉ ଏବଂ 17 ମସିହାରେ ଯେଉଁ ନଭେମ୍ବର ମାସରେ ଆନ୍ଦୋଳନ କଲି 2-3 ଦିନ ଚାଲିଲା ପରେ ଭାଙ୍ଗିଲା ଏବଂ ସେଇଠୁ ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ ବା ପିସ୍ଟା ଜନ୍ମ ନେଲା। ଆମକୁ ସରକାରଙ୍କ କତିରେ ବାଲେଶ୍ୱର ଭାଷା ଏଇଟା କତିରେ ଆମେ ତା ଭିତରେ ପୁରେଇଲେ ନାହିଁ, ଆମେ ବାହାରେ ରହିଲୁ। ଯେଉଁ ଯୁଗ ଥିଲା ସେତେବେଳର କଂସ ଯିଏ ଏବେ ରାବଣ ସିଏ, ଏବେ ରାବଣ ଯିଏ ସିଏ ରାକ୍ଷସ ସିଏ, ଆମେ ଏଇଆ ତାକୁ ବିଚାର କରେ। 17, 18, 19 ମସିହାରେ ଗୋଟେ କ୍ୟାଡର ରୁଲ ଆପଣଙ୍କର ବାହାରିଲା, ସଂଶୋଧନ ହେଇକି ବାହାରିଲା। କ୍ୟାଡର ରୁଲ କଥା ଏଇ ଯୋଗୁଁ ମୁଁ ଆସିଲି, ଯେତେ ସବୁ ପଣ୍ଡିତ ମାନେ ଯାଇକି ସେ କ୍ୟାଡର ରୁଲ ତିଆରି କଲେ ବୋଲି ଛାତିରେ ହାତ ବାଡ଼େଇଲେ, ଆମ ଅମୁକ ଭାଇ କରିଦେଲା କ୍ୟାଡର ରୁଲ କରିଦେଲା, ସବୁ ପ୍ରମୋସନ ପାଇଲେ, 5 ପର୍ଯ୍ୟନ୍ତ ସମସ୍ତେ ପାଇଯିବେ ଏବଂ 2800 ପାଇବେ ମଧ୍ୟ କହିଲେ, ଅମୁକ କଲା ବୋଲି ପ୍ରଚାର ପ୍ରସାର ହେଲା। ଧନ୍ୟବାଦ କରିଛନ୍ତି। କିନ୍ତୁ ସେଇ ପଣ୍ଡିତ ମାନେ ଯେଉଁ ଭାଇମାନେ କଲେ କେମିତି ଜାଣିପାରିଲେନି ଭବିଷ୍ୟତରେ ଗୋଟେ OTT ଜିନିଷ ଆସିବ, ପଦୋନ୍ନତି ହବନି ବୋଲି, ଆ ଉପରେ କେସ୍ ବାସ୍ ଚାଲିବ। ତ ସେଇ କାଗଜ ଭିତରେ ଲେଖା ହେଇଥିଲା ବୋଲି କେମିତି ଜାଣିପାରିଲେନି? বা ডাইরেক্টর কমিশন বা সরকার কিଏ পদ ଅଧିକାରୀ ତାକୁ ଲେଖିଛନ୍ତି 11 ପରେ OTT କଲେ ସେମାନଙ୍କର ପଦୋନ୍ନତି ହବନି। ଯେଉଁମାନେ ଗ୍ରାଜୁଏସନ କରିଛନ୍ତି ସେମାନଙ୍କୁ OTT 2 ଦେବାକୁ ପଡ଼ିବ। ଏକଥା କେମିତି ଜାଣିପାରିଲେ? ଏକଥା କେମିତି ଜାଣିପାରିଲେ? ଏବଂ ଏଇ ଯେଉଁ 3ଟା ପଦବୀ ଥିଲା ଲେବୁଲ 5, 4 ଏବଂ 3 ଥିଲା, ତାକୁ ଏତେ ଗୁଡ଼ିଏ ଭାଗ ଭାଗ କରାଗଲା, ଏକଥା କେମିତି ଜାଣିପାରିଲେ? ଏବେ ସେମାନେ କହୁଛନ୍ତି କ'ଣ ନା ଆମେ ଏଗୁଡ଼ା ସବୁ ଜାଣିଛୁ। ତାମାନେ ତମେ ସେତେବେଳେ ଜାଣିଥିଲ, ପ୍ରକାଶ କଲ କେମିତି ଭବିଷ୍ୟତରେ ଡିଷ୍ଟର୍ବାନ୍ସଟା କ୍ରିଏଟ୍ ହେବ ଏବଂ ଡିଷ୍ଟର୍ବାନ୍ସ ମଧ୍ୟ କ୍ରିଏଟ୍ ହେଲା। ଅତ୍ୟନ୍ତ ପକ୍ଷେ ଯଦି ଶିକ୍ଷକମାନେ ପଦୋନ୍ନତି ପାଇଥାନ୍ତେ ବା ପାଆନ୍ତେ ତାହେଲେ ତଳୁ ମଧ୍ୟ ଉପରକୁ ପଳେଇ ଆସନ୍ତେ ଆପଣଙ୍କ ଅନୁସାରେ। ମୁଁ ତ ତାକୁ ବିରୋଧ କରୁଛି ସେ କ୍ୟାଡର ରୁଲଟାକୁ, କିନ୍ତୁ ସେଇ କ୍ୟାଡର ରୁଲ ଅନୁଯାୟୀ ଯଦି ବି କିଛି ପ୍ରମୋସନ ହୁଅନ୍ତା ତାହେଲେ ଅତ୍ୟନ୍ତ ପକ୍ଷେ କ'ଣ ହୁଅନ୍ତା ନା ତଳେ ଯେଉଁ ଭିଏରେ ଯେଉଁ ପିଲା ଅଛି ବି କେସ୍ କରନ୍ତା। କିନ୍ତୁ ପଦୋନ୍ନତି ବର୍ତ୍ତମାନ 2021 ମସିହାରୁ ଏଇଟା ବର୍ତ୍ତମାନ ବନ୍ଦ ହେଉଛି। 3 ବର୍ଷ ପର୍ଯ୍ୟନ୍ତ ସେଇଟା ଠିକ୍ ରହିଲା, କିନ୍ତୁ 2021 ମସିହା ବେଳକୁ ସେଇଟା ଭୁଲ ହେଇଗଲା। ଏଇ ଗୋଟେ ପ୍ରଶ୍ନ ନୃସିଂହ ଭାଇ ପଚାରୁଛନ୍ତି ଯେ ଯେଉଁମାନଙ୍କର OTT ନାହିଁ 11 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ତାଙ୍କୁ ଛାଡ଼ିକି ପ୍ରମୋସନ ଦିଆହେବ ବୋଲି ଇଏ କଥା କାହିଁକି ଉଠେଇଲୁ? ଏକ୍ଜାକ୍ଟଲି ମୁଁ କହୁଛି ଏ କଥା ଆମେ ଫେବୃଆରୀ ଲାଷ୍ଟ ସେ ତାରିଖ ନା ମୋର ସେ ଡିମାଣ୍ଡରେ ତାରିଖ ଲେଖା ହେଇଛି, ମୋର ମନେ ନାହିଁ। ଅଶ୍ୱତୀ ମ୍ୟାଡ଼ାମ୍ ଥିଲେ ଯେତେବେଳେ ମାର୍ଚ୍ଚ ମାସରେ କଥା ମଧ୍ୟ ଉଠେଇଛୁ ଯେ ମ୍ୟାଡ଼ାମ୍ ହାଇକୋର୍ଟ ଗୋଟେ ଡିସିସନ୍ ଦେଲା 3 ବର୍ଷରେ ଭିତରେ ଯେଉଁମାନଙ୍କର OTT ନାହିଁ 11 ପରେ କରୁଛନ୍ତି ସେମାନେ OTT ଦେବେ। 3 ବର୍ଷ ଭିତରେ କ୍ଲିୟର କଲେ ସେମାନଙ୍କୁ ପଦୋନ୍ନତି ମିଳିବ। ଆଗ ପଦୋନ୍ନତି ଦିଆଯାଉ, ସେମାନେ 3 ବର୍ଷ ଭିତରେ କ୍ଲିୟର କରିବେ ଏବଂ ଯେଉଁମାନେ OTT କରିବେ ପାରିବେ ନାହିଁ ସେମାନେ ପୁଣି ବ୍ୟାକ୍ ହେଇକି ଆସିବେ। ଆପଣ ଦେଇଯାନ୍ତୁ ନା କେମିତି ସେଟା ରିଟାୟାର୍ଡ କରିଯିବେ। ତାଙ୍କୁ ଯେତେ ବୁଝେଇଲେ ପରେ ମଧ୍ୟ ସେ କଥା ଗ୍ରହଣ କଲେ। ନମ୍ବର 1। ନମ୍ବର 2 ହେଲା କ'ଣ ନା ତାଙ୍କୁ ଛାଡ଼ିକିରି ତାଙ୍କର ଯେତିକି ପୋଷ୍ଟ ଅଛି 100 କି 50 କି 200 ସବୁ ଲିଷ୍ଟ କରିଦିଅ। ଦେଖ 11 ପରେ କିଏ ଗ୍ରାଜୁଏସନ୍ କରୁଛନ୍ତି ନା ପୁରୀ ଜିଲ୍ଲାରେ ମନେକର 200 ଜଣ, ଏ 200ଟା ପୋଷ୍ଟ ଛାଡ଼ିକିରି ଅନ୍ୟମାନଙ୍କୁ ପଦୋନ୍ନତି ଦିଅ। ନା ସେମିତି ହେଇପାରିବ? ଆଉ କ'ଣ ହେଇପାରିବ ଆପଣ କୁହନ୍ତୁ? ନା ତମେମାନେ କାହିଁ କେସ୍ କରୁଛ? ମୁଁ କହିଲି କେମିତି ଯିଏ ପଦୋନ୍ନତି ନ ପାଇବ ସେ ତ ବାଧିରେ କେସ୍ କରିବ। ଯାହାର ଚାକିରି ସର୍ତ୍ତାବଳୀ ଉପରେ ବାଧା ସୃଷ୍ଟି ହେବ ମଧ୍ୟ କେସ୍ ହେବ।
सरकार इच्छा शक्ति ना माने प्राथमिक शिक्षक मान पदोन्नति आरंभ कर रेट पे वृद्धि पर्यंत ये सरकार को इच्छा शक्ति तेणु आम सरकार दाबी जन कमिशनर को जन माने मार्च मास ये प्रस्ताव विकल्प दी तेणु जो विपर्य शिक्षा व्यवस्था कथा आप कहते। नमस्कार, संग्रामी अभिनंदन, जय जगन्नाथ। आपण जानिथिबे एबे पेंशन पाई सारा देश गर्जन करुछि। आमर गोटे अधिकार पुराना पेंशन आमे नबु तो पुराना पेंशन नबु एही जो 2005 रु लड़ाई चलता एबे किछि दिन तले जो कैबिनेट निष्पत्ति नहीं यूपीएस लागू करने देश में आहरी असंतोष निया जलुछि। आपण मैंने जानते दिल्ली रे सबु राज्य मानकर बैठक बसला से निष्पत्ति होता जे आम विरोध करूँ यूपीएस को एवं आमर गोटे डिमांड जे ओपीएस लागू करने। आसंता 26 तारीख गुरुवार दिन ओडिशा समेत सारा देशर जिलापाल को दाबीपत्र दे विक्षोभ कराहब एवं सभा कराहब। ओडिशा समस्त सबु राज्य रे ये जोरदार प्रस्तुति चलती। ओडिशा मध्य पछरे नहीं। अनुरोध जे जो लड़ाई रे आपण माने भागीदार हुंतु। सबुठारु बड़ डिमांड निज हक 30-40 वर्ष 20 वर्ष 25 वर्ष चाकरी कला परे आपण पेंशन नथिबो सेथि पई आपण माने निजर हक पाई जिलार जो सभा हब दाबीपत्र दिया हब आपण भागीदार हुंतु। आपण संगठन रो जो नेतृत्व होता राज्य जिला ब्लॉक आपणकर जो कर्मचारी अच्छा समस्त कहतु भागीदारी हम। आमर गोटे मंत्र समस्ते एक हाथ हाथ मिसई। नमस्कार, संग्रामी अभिनंदन, जय जगन्नाथ। आपण जानिथिबे एबे पेंशन पाई सारा देश गर्जन करुछि। आमर गोटे अधिकार पुराना पेंशन आमे नबु तो पुराना पेंशन नबु एही जो 2005 रु लड़ाई चलता एबे किछि दिन तले जो कैबिनेट निष्पत्ति नहीं यूपीएस लागू करने देश में आहरी असंतोष निया जलुछि। आपण मैंने जानते दिल्ली रे सबु राज्य मानकर बैठक बसला से निष्पत्ति होता जे आम विरोध करूँ यूपीएस को एवं आमर गोटे डिमांड जे ओपीएस लागू करने। आसंता 26 तारीख गुरुवार दिन ओडिशा समेत सारा देशर जिलापाल को दाबीपत्र दे विक्षोभ कराहब एवं सभा कराहब। ओडिशा समस्त सबु राज्य रे ये जोरदार प्रस्तुति चलती। ओडिशा मध्य पछरे नहीं। अनुरोध जे जो लड़ाई रे आपण माने भागीदार हुंतु। सबुठारु बड़ डिमांड निज हक 30-40 वर्ष 20 वर्ष 25 वर्ष चाकरी कला परे आपण पेंशन नथिबो सेथि पई आपण माने निजर हक पाई जिलार जो सभा हब दाबीपत्र दिया हब आपण भागीदार हुंतु। आपण संगठन रो जो नेतृत्व होता राज्य जिला ब्लॉक आपणकर जो कर्मचारी अच्छा समस्त कहतु भागीदारी हम। आमर गोटे मंत्र समस्ते एक हाथ हाथ मिसई।